ଭଲ ଅଛ ତ ଯେ କେବେ ଏତେ ପାଣି ଆବାର ଦେଖିଥିଲ କେଁ 2007 ବଡ଼ ବନ୍ୟା ହେଇଥିଲା ଆର ଛୋଟଟା ହଉଛି ଆରେ ଏଇଟା ବି ଗୋଟେ ବଟ୍ଟା ହେଇଛି ନିକା ବଟ୍ଟା ବୋଲେ ହେତିରେ ବି ସେ ବଟ୍ଟା ଏଟା ଟିକେ ଶାନ୍ତ ଭଲ ଲାଗୁଛି ତ ଦେଖି ଆସିକି ଗାଁ ପୁରା ଏଟା ଦେଖିଥିଲା ହଁ ହଁ ଯେ ଆଜିକା ବହୁତ ପାଣି ହେଉଛି ନିକା আমার বড় ডঙা আছে